ଆଜିର ପୂଜା ଥିଲା ବାହୁଡ଼ା ମଙ୍ଗଳବାର ପୂଜା। ଆଉ ଏ ପୂଜା ବିଷୟରେ ଯଦି ଆପଣମାନେ ମୋ ଠାରୁ କିଛି ଅଧିକ ଜାଣିଥିବେ, ତାହେଲେ ନିହାତି ଭାବରେ ଜଣେଇବେ। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ମଙ୍ଗଳବାର ମୋ ତରଫରୁ ଆପଣମାନଙ୍କ ସମସ୍ତଙ୍କୁ। ଆଜି ଆମ ଆଡ଼େ ବାହୁଡ଼ା ମଙ୍ଗଳବାର ଓଷା ହେଉଛି। ଆଉ ଆପଣଙ୍କ ଆଡ଼େ କ'ଣ କେବେ ହେଉଛି, ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ଆମର ପୂଜା କେମିତି ହେଉଛି, ଆସନ୍ତୁ ଦେଖିବା। ଆଜି ସକାଳୁ ସକାଳୁ ମୁଁ ଠାକୁର ପୂଜା ସାରି ଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଠାକୁର ପୂଜା କରିନେଇଛି। ଠାକୁର ପୂଜା କରିସାରିଲା ପରେ ଆମ ବୋଉ ଆସିଥିଲେ ପୂଜା କରିବାକୁ। ଦେଖନ୍ତୁ, ଏ ବୟସରେ ବି ଆମ ବୋଉ ପୂଜା କରୁଛନ୍ତି ତାଙ୍କ ପୁଅମାନଙ୍କ ପାଇଁ। ଇଏ ପୂଜା ହେଉଛି ବାହୁଡ଼ା ମଙ୍ଗଳବାର ପୂଜା ହେଉଛି ରଥଯାତ୍ରା ସମୟରେ ହୁଏ। ବାହୁଡ଼ା ଥାଇକି କିଏ କରନ୍ତି ତ କିଏ ବାହୁଡ଼ା ପରେ କରନ୍ତି, କାହିଁକି ନା ଜଗନ୍ନାଥ ଯେଉଁ ବାହୁଡ଼ି ଆସିବା ପାଇଁ ତାଙ୍କ ମାଉସୀ ପୂଜା କରିଥିଲେ, ମୋ ପୁଅ କେମିତି ଭଲରେ ଭଲରେ ବାହୁଡ଼ି ଆସୁ, ଏଥିପାଇଁ ପୂଜା କରିଥିଲେ। ସେଥିଲାଗି ମା' ମାନେ ଏ ପୂଜା ପିଲାମାନଙ୍କ ପାଇଁ କରନ୍ତି। ଏ ବାହୁଡ଼ା ମଙ୍ଗଳବାର, ଏ ଓଷାର ନାଁ ହେଲା ବାହୁଡ଼ା ମଙ୍ଗଳବାର ସେଥିଲାଗି। ଆଉ ୟା ଦେହରେ କେବଳ ବ୍ରତ ପୂଜା କରିବେ, ଗୁଆ ଗୋଟେ ରଖିବେ। ଗୁଆ ରଖିକି ସିନ୍ଦୁର ଦେଇକି ଆଉ ମା ମଙ୍ଗଳାଙ୍କୁ ସ୍ମରଣ କରିକି କେମିତି ପିଲାମାନଙ୍କର ଶୁଭ ମନାସି ମା' ମାନେ ପୂଜା କରିଥାନ୍ତି। ଏଠି କେବଳ ଗୋଟେ ଗୁଆ ରହିବ, ସିନ୍ଦୁର ଲଗା ହେଇକି, କଳସ ବସିକି। ତାପରେ ଯେମିତି ଆପଣ ଆଦେହରେ ନିହାତି କମ୍ପଲସରି ମଣ୍ଡା ପିଠାଟି ହୁଏ। 10ଟା ମଣ୍ଡା କରିକି ପୂଜା କରାଯାଏ। କିନ୍ତୁ ଆମର ଯେହେତୁ ଗୁରୁବାର ଓଷା ଅଛି ଆଗକୁ, ସେଥିଲାଗି ଆମେ ମଣ୍ଡା ପିଠା କରୁନୁ। ଆଉ ଏମିତି ଛେନା କଦଳୀ ଏମିତି ଭୋଗ କରିଦେଲେ ବି ଚଳିବ। ଛେନା, ନଡ଼ିଆ, କଦଳୀ ଏମିତି ଭୋଗ କରିଦେଲେ, ଆମେ ଛେନା କଦଳୀ ଭୋଗ କରିଦେଇଛୁ, କାହିଁକିନା ଆଉ ଗୋଟେ ଦିନ ଛାଡ଼ିକି ଆମର ଗୁରୁବାର ଓଷା ଅଛି। ଏଠି ଆମ ବୋଉ ପୂଜା କରୁଛନ୍ତି। ମୁଁ ବୋଉଙ୍କୁ ଟିକେ ପୂଜାରେ ଟିକେ ହେଲ୍ପ କରୁଛି ବୋଉଙ୍କ ପାଖରେ। ପୂଜା ସରିଲା ପରେ ବ୍ରତ ସବୁ ପିଲାମାନଙ୍କୁ ଦିଅନ୍ତି ପିନ୍ଧିବା ଘର। ପିଲାମାନେ କୁଆଡ଼େ ବାହାରକୁ ଗଲେ କେମିତି ଭଲରେ ଭଲରେ ବାହୁଡ଼ି ଆସି ପୁଣି ସେ ଘରକୁ ଫେରି ଆସିବେ, ସେଥିଲାଗି ମା ମାନେ ପୂଜା କରିଥାନ୍ତି। ଆଉ ଆପଣଙ୍କ ଆଡ଼େ ଏ ପୂଜା ଅଛି କି ନାହିଁ? ଆଉ ଯଦି ଅଛି, ଆଉ ଆପଣମାନେ କେମିତି ପୂଜା କରନ୍ତି, ଆଉ ପୂଜା ବିଷୟରେ କ'ଣ କିଛି ଯଦି ମୋ ଠାରୁ ଅଧିକ ଜାଣିଥିବେ, ନିହାତି ଭାବରେ ଜଣେଇବେ। ରହିଲି ଆପଣଙ୍କ ଅପେକ୍ଷାରେ। ଜୟ ଜଗନ୍ନାଥ।